ଆସିକା ଚିନିକଳ ପୁନରୁଦ୍ଧାର ଓ ଆଧୁନିକୀକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କୃଷି, ଅର୍ଥ, ସମବାୟ, ଅବକାରୀ, ଜଳ ସମ୍ପଦ ଅଧିକାରୀଙ୍କୁ ନେଇ ଗଠନ ହେବ ଟାସ୍କଫୋର୍ସ। ୟୁପି ମହାରାଷ୍ଟ୍ର ଯାଇ ଉନ୍ନତ ଆଖୁ ଉତ୍ପାଦନ ପ୍ରଣାଳୀର ଅନୁଧ୍ୟାନ କରିବ ଟିମ୍। ରିପୋର୍ଟ ଦେବା ପରେ ଆସିକା ଚିନି କାରଖାନାର କରାଯିବ ପୁନଃ ନବୀକରଣ। ପରିଚାଳନାଗତ ତ୍ରୁଟି ଯୋଗୁଁ ବନ୍ଦ ପଡ଼ିଛି 1956 ମସିହାର ସୁଗର ମିଲ୍। କେମିତି ଲାଭ ଦେବ ସର୍ବପୁରାତନ ଆସିକା ଚିନିକଳ, କିପରି ଉପକୃତ ହେବେ ଆଖୁ ଚାଷୀ, ଏହା ଚିନ୍ତା କରି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଉଦ୍ୟମ। 1956 ମସିହାରେ ସ୍ଥାପନ ହୋଇଥିବା ଚିନିକଳର ପୁନରୁଦ୍ଧାର ସହିତ ଆଧୁନିକୀକରଣ କରାଯିବ, ଏଥିପାଇଁ ଗଠନ କରାଯିବ ଟାସ୍କଫୋର୍ସ। ଏହି ଟାସ୍କଫୋର୍ସରେ କୃଷି, ଅର୍ଥ, ସମବାୟ, ଅବକାରୀ ତଥା ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ସଦସ୍ୟ ରହିବେ। ୟୁପି ମହାରାଷ୍ଟ୍ର ଭଳି ରାଜ୍ୟରେ କିପରି ଆଖୁ ଉତ୍ପାଦନ କରି ଲାଭବାନ ହେଉଛନ୍ତି ତାର ଅନୁଧ୍ୟାନ କରି ମତାମତ ଦେବ ଟାସ୍କଫୋର୍ସ ଟିମ୍। ଏହି ରିପୋର୍ଟ ଆଧାରରେ ଚିନିକଳର ପୁନରୁଦ୍ଧାର କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସିକା ଚିନି ଶିଳ୍ପର ଉନ୍ନତି ପାଇଁ ଅନ୍ୟ ରାଜ୍ୟ ପରି ଗଞ୍ଜାମରେ ଇଥାଲନ୍ ପ୍ଲାଣ୍ଟ, ଅନ୍ୟ ଏକ ବଟଲିଂ ପ୍ଲାଣ୍ଟ ନିର୍ମାଣ, ସୁଗାର ଡେଭଲପମେଣ୍ଟ ସହିତ ରାଜ୍ୟ ସରକାର ଆସିକା ଚିନି ଶିଳ୍ପ SDF ଋଣ ଛାଡ଼ କରି ଚିନି ଶିଳ୍ପ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରାଯିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ବସିଲେ ବା ଚାରିଜଣ ମନ୍ତ୍ରୀ ବସିଲେ, ଚିଫ୍ ସେକ୍ରେଟେରୀ ବସିଲେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଇରିଗେସନ୍ଠୁ ଆରମ୍ଭ କରିକି କୋପରେସନ୍ଠୁ ଆରମ୍ଭ କରିକି ଲେବର୍ ସେକ୍ରେଟେରୀ, ଇଣ୍ଡଷ୍ଟ୍ରି ସେକ୍ରେଟେରୀ ସମସ୍ତେ ବସିଲେ। ସମସ୍ତେ ବସିକିରି କାଲି ନିଷ୍ପତ୍ତି କଲେ, ଗୋଟେ କମିଟି ତିଆରି କରୁଛନ୍ତି, ସ୍କ୍ୱାଡ୍ କରୁଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ଯିବେ ସେଇଟା ଅନୁଧ୍ୟାନ କରିବେ କେମିତି ଭାବରେ ସେଇଟା ଲାଭ ହେଉଛି, ସେଇଟା ଆସିକିରି ଏଇଠି ଇମ୍ପ୍ଲିମେଣ୍ଟେସନ୍ କରାହେବ। ଏବଂ କ'ଣ କଲେ ଆସିକା ଚିନି କାରଖାନା ଗୋଟେ ଲାଭଦାୟକ ଚିନି କାରଖାନା ହୋଇପାରିବ। ବିଳମ୍ବରେ ମଧ୍ୟ ଯେଉଁ ନୂଆ ସରକାର ଆସିଲେ ତାଙ୍କୁ ଆମେ ସାଧୁବାଦ ଦେଉଛୁ। ନୂଆ ସରକାର ବର୍ତ୍ତମାନ ଗୋଟେ ଟାସ୍କଫୋର୍ସ କମିଟି ଗଠନ କରିଛନ୍ତି, ଯେଉଁ କମିଟି ବର୍ତ୍ତମାନ ଏଇ ଆସିକା ଚିନି କାରଖାନା ଉପରେ ଅନୁଧ୍ୟାନ କରିବେ ଏବଂ ତା ପାଇଁ ଯେଉଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବେ, ସେଥିରେ ନିଶ୍ଚିତ ଭାବରେ ଏଇ ଚିନି କାରଖାନାର ଉନ୍ନତି ହୋଇପାରିବ, ଆଖୁ ଚାଷୀମାନଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ସ୍ୱଚ୍ଛଳ ଆସିବ। 1956 ମସିହାରେ ସ୍ଥାପିତ ହୋଇଥିଲା ଆସିକା ଚିନିକଳ। 1963ରେ ଏଠାରେ ଚିନି ଉତ୍ପାଦନ ଆରମ୍ଭ ହୋଇଥିଲା। ଚିନି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଗଞ୍ଜାମ ଜିଲ୍ଲାରେ ଆଖୁ ଚାଷୀଙ୍କ ସଂଖ୍ୟା ବଢ଼ିଥିଲା। ଆଖୁ ଚାଷ କରି ଲୋକମାନେ ଉପକୃତ ହେଉଥିଲେ। ହେଲେ ବିଗତ କିଛି ବର୍ଷ ଧରି ପରିଚାଳନାଗତ ତ୍ରୁଟି ଯୋଗୁଁ କାରଖାନା ବନ୍ଦ ରହିଛି, ଜଳସେଚନରେ ଅସୁବିଧା, ଆଖୁ ଟନ୍ ପିଛା ନିର୍ଦ୍ଧାରିତ ମୂଲ୍ୟ ପରିଶ୍ରମ ତୁଳନାରେ କମ୍ ହେବାରୁ ଚାଷୀମାନେ ଆଖୁ ଚାଷରୁ ମୁହଁ ଫେରାଇ ନେଇଥିଲେ। ଚିନିକଳ ପୁନରୁଦ୍ଧାର ଖବର ଶୁଣି ଖୁସି ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଖୁ ଚାଷୀ। ଆଖୁ ବିଷୟରେ ମୁଁ ବହୁତ ଦିନ ହେଲା ଆଖୁ କରିଛି, ଆଖୁ କରି ଆମେ ବିଲ୍ ପାଇପାରିଲୁନି ଠିକ୍ ଭାବରେ, ବିଲ୍ ପାଇଁ ବହୁତ ଲେଟ୍ ହେଲା, ଲୋକ ଗାଡ଼ିବାଲା ଲୋକ ଆମକୁ ବହୁତ ଗାଳି ଦେଲେ, ତେଣୁକରି ଆମେ ଆଖୁ ଭାଙ୍ଗିଦେଲୁ। ଆଖୁରୁ ବହୁତ ଆମକୁ ଅସୁବିଧା ହେଲା, ବାହାରା ବିଲୁଆ ପବନ ଏସବୁ ଲୁଟିଗଲା, କ୍ଷତି ହୋଇଗଲା ଆଖୁର, ସେଥିରେ କିଛି କ୍ଷତିପୂରଣ ଆମେ ପାଇପାରିଲୁ ନା। ଆଜ୍ଞା, ଯେଉଁ ନୂତନ ସରକାର ଆସିଛନ୍ତି ଏବେ, ଆମର ଯେଉଁ ପ୍ରକାର ଏମିତି ଆଗେ ମଞ୍ଜି ପିଡ଼ିଆ ଖାର ଥିଲା ସେ ପ୍ରକାର ସୁବିଧା କରିବେ, ଏବେକୁ ଆମକୁ ବହୁତ ବହୁତ ଅସୁବିଧା ହେଉଛି, ସବୁ ପ୍ରକାର ସୁବିଧା କରିବା ପାଇଁ ପୁଣି ଆଉଥରେ ଆମେ ଆଖୁ କରୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱରରେ ଆୟୋଜନ କରାହୋଇଥିଲା। କାଲିର ଯାହା ଡିଟେଲ ଆଲୋଚନା ହେଲା ତାହିଁରୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଇଣ୍ଡିକେଟ୍ ହେଉଛି ଯେ ଓଡ଼ିଶାର ସର୍ବୋଚ୍ଚ ମାନେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକା କୋଅପରେଟିଭ୍ ସୁଗର ଇଣ୍ଡଷ୍ଟ୍ରିର ସମସ୍ୟାକୁ ଶୁଣିବା ପାଇଁ ଏତେ ଉଚ୍ଚସ୍ତରୀୟ ମିଟିଂ ଡାକିଲେ ଏବଂ 2 ଘଣ୍ଟା ଧରିକି ଆଲୋଚନା କଲେ, ତାହିଁରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏଇ ସମବାୟ ଅନୁଷ୍ଠାନର ଉନ୍ନତି କରିବା ପାଇଁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମର ପ୍ରତ୍ୟେକ ସମସ୍ୟାକୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ 2 ଘଣ୍ଟା ଧରିକିରି ସବୁ ଟପ୍ ମିନିଷ୍ଟର ଏବଂ କମିଶନର ତାକୁ ଶୁଣିଛନ୍ତି, ଅନୁଶୀଳନ କରିଛନ୍ତି, ଏକ୍ଜାମିନେସନ୍ କରୁଛନ୍ତି। ତ ସେଥିରୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆର ସୁଫଳ ଆସିକା କୋଅପରେଟିଭ୍ ସୁଗର ଇଣ୍ଡଷ୍ଟ୍ରି ଏବଂ ଗଞ୍ଜାମ ଜିଲ୍ଲାକୁ ମିଳିପାରିବ। ଦୀର୍ଘ ବର୍ଷ ହେଲା ବନ୍ଦ ହୋଇ ପଡ଼ିଥିବା ଚିନିକଳର ପୁନରୁଦ୍ଧାର ହେଲେ ପୂର୍ବପରି ଆଖୁ ଚାଷୀଙ୍କ ସଂଖ୍ୟା ବଢ଼ିବ ଏବଂ ଆଖୁର ଉତ୍ପାଦନ ମଧ୍ୟ ବଢ଼ିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ପୀତାମ୍ବର ନାହକ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।